ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁ ହାପି ୱାର୍ଲଡ଼କୁ। ପ୍ରଥମେ ତ କହିବାକୁ ଚାହୁଁଛି, ମୋ ତରଫରୁ, ମୋ ପରିବାର ତରଫରୁ ଆଜିର ଏଇ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଲେଟ୍ ନ କରି ଦେଖିବା ଆମ ଗାଁର ମୋ ଭାଇ ଭାଇ ଭାଉଜମାନେ ଆଉ ମୋ ଛୁଆମାନେ କିପରି ଭାବରେ ହୋଲି ଖେଳୁଛନ୍ତି। ଇଏ ହେଉଛି ଚନ୍ଦନ, ସେ ହେଉଛନ୍ତି ମୋ ଭିଣେଇ, ଇଏ ମୋ ଝିଅ ଆଉ ଇଏ ହେଉଛନ୍ତି ଆମର ଜଣେ ମୋର ବଡ଼ ଭଉଣୀ। ଆଉ ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋର ଜଣେ ବଡ଼ ଭାଉଜ। ଆଉ ଇଏ ହେଉଛନ୍ତି ବର୍ଷା, ସେ ମୋ ସାନ ଦିଦି। ଆଉ ଇଏ ହେଉଛନ୍ତି ମୋ ମୋର ଗୋଟେ ଆଉ ଗୋଟେ ଦିଦି। ଆଉ ଇଏ ହେଉଛନ୍ତି ଆମ ଗାଁରେ ଛୋଟ ଛୋଟ ପିଲାମାନେ ଆଉ ମୋ ଭାଇ ଭାଉଜମାନେ। ତ ଚାଲନ୍ତୁ, ଏଇ ଖୁସିର ସମୟ ଭିତରେ କିଛିଟା କାମ ପଡ଼ିଗଲା, ଯେଉଁଥିପାଇଁ ମୋତେ ଟିକେ ଭଦ୍ରକ ଆସିବାକୁ ପଡ଼ିଲା। ତ ଭଦ୍ରକ ଯିବାର କାରଣ ହେଉଛନ୍ତି ମୋ ଭାଇ, ସେ କିଛିଟା କାମ ପାଇଁ ବାହାରକୁ ଯାଇଥିଲା। ଆଉ ଆଜି ହୋଲିରେ ତ କୌଣସି ଗାଡ଼ି ଘୋଡ଼ା ଚାଲୁନଥିବାରୁ ସେ ଭଦ୍ରକରେ ଫସି ଯାଇଥିଲା। ମୋତେ କଲ୍ କଲା ଆଉ ମୁଁ ଭଦ୍ରକ ଯାଉଛି ତାକୁ ଆଣିବା ପାଇଁ। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ମୋ ଭାଇକୁ ନେଇକି ଆସିବା। ତ ଚାଲନ୍ତୁ। ସତ କହିବାକୁ ଗଲେ ମୋତେ ତ ଟ୍ରାଭେଲିଂ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସେ ଯେତେବେଳେ କହିଲା କି ଦୁଃଖନ ଆସେ, ମୁଁ ମନା ନ କରିକି ମୁଁ ଜଲ୍ଦି କହିଲି, "ହଁ, ତୁ ସେଇଠି ଥା, ମୁଁ ଜଲ୍ଦି ଯାଇକି ତୋ ପାଖରେ ପହଞ୍ଚୁଛି।" ଆଉ ହୋଲିରେ ରାସ୍ତା ଗୁଡ଼ାକ ଏତେ ଫାଙ୍କା ଥିଲା ଯେ ମାନେ ବିଲିଭ୍ ଇଟ୍, ମୁଁ ନିଜକୁ ବିଶ୍ୱାସ ହିଁ କରିପାରୁନଥିଲି, ସତରେ ଏଇଟା ଆମ ଭଦ୍ରକ କି ଭଦ୍ରକ ନୁହେଁ। ତ ଚାଲନ୍ତୁ, ମୁଁ ଯାଉଛି। ତତେ ଭରସା ନାହିଁ। ଗୁଣୁ ଗୁଣୁ ଗୀତ ଗାଇ କେତେ ସତ ମିଛ କହି, ଗୁଣୁ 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 ଗୀତ ଗାଇ କେତେ ତ ଏଇଟା ହେଉଛି ଭଦ୍ରକର ନେହେରୁ ଷ୍ଟାଡ଼ିୟମ୍। ଆ ଭିତରେ ପିଲାମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ ରହିଛି। ବାହାରୁ ସିନା ଦେଖାହେଉଛି ଏମିତି, ହେଲେ ଭିତରେ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ତ ଚାଲନ୍ତୁ ଦେଖିବା ଭଦ୍ରକ। ମା, ଆଜିର ଦିନରେ ଭଦ୍ରକଟା ଏତେ ଫାଙ୍କା ଥିଲା ଆଉ ସୁନସାନ ଥିଲା, ସେଇଟା ନ କହିଲେ ବି ଆପଣମାନେ ଭିଡ଼ିଓ ଦେଖିକି ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା। ସୋ ଫାଇନାଲି ମୁଁ ଭଦ୍ରକରେ ପହଞ୍ଚିଲି ଆଉ ମୋ ଭାଇକୁ ମୋ ସାଙ୍ଗରେ ନେଇକି ମଧ୍ୟ ଆସିଲି। ତ ଆମେ ଭାବୁଥିଲୁ ସର୍ଟ ବାଟରେ ଯିବା ପାଇଁ, ହେଲେ କିଛିଟା କାରଣ ଯୋଗୁଁ ଆମେ ସର୍ଟ ବାଟରେ ନ ଯାଇ ଆମକୁ ହାଇ ରୋଡ଼ ବାଟେ ଯିବାକୁ ପଡ଼ିଲା। ତ ହାଇ ରୋଡ଼ଟା ଏତେ ସୁନସାନ ଥିଲା ଯେ ବହୁତ ହିଁ ଭଲ ଲାଗୁଥିଲା ଟ୍ରାଭେଲିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟିଲା। ଆଉ ଆଜି ଅଛୁ କାଲି ତୁ ସତ କହିବାକୁ ଗଲେ ଆଜିର ଦିନଟା ମୋ ପାଇଁ ବହୁତ ଖାସ୍ ଥିଲା। ଆଉ ବାଟରେ ଆସିଲା ବେଳେ ଆମ ହଠାତ୍ ଆମ ଗାଡ଼ିର ପେଟ୍ରୋଲ ଖତମ ହେଇଯାଇଥିଲା। ତ ପେଟ୍ରୋଲ ଭରିବା ପାଇଁ ବହୁତ ସାରା ଟାଙ୍କି ଖୋଜିଲୁ, ପାଇନଥିଲୁ। ଫାଇନାଲି ଗୋଟିଏ ଟାଙ୍କି ହିଁ ଖୋଲା ଥିଲା। ତ ଟାଙ୍କିଟା ବି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ବଟ୍ କୁହନ୍ତି, ଅପେକ୍ଷାର ଫଳ ମିଠା ହିଁ ହୋଇଥାଏ। ତ ଆମେ ଗାଡ଼ିରେ ତେଲ ପକେଇଲୁ। ତେଲ ପକେଇକି ତୁ ଯା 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 ଫାଇନାଲି ଗାଡ଼ିର ତେଲ ପଡ଼ିଲା ଆଉ ଆମେ ଚାଲିଲୁ। ତୁ ଯା ଯା ଯା, ତତେ ଭରସା ନାହିଁ। ଘରକୁ ଯିବା ସମୟରେ ବାବାଙ୍କର ଗୋଟେ ମନ୍ଦିର ପଡ଼ିଲା, ଯେଉଁଟା ନଳାଙ୍ଗ ସାଇ ମନ୍ଦିର ଭାବେ ସେଠାରେ ପରିଚିତ ଅଛି। ତ କିଛିଟା କାରଣ ଯୋଗୁଁ ବାବାଙ୍କର ଦର୍ଶନ ହେଇପାରିଲାନି ସତ, କିନ୍ତୁ କିଛି କଥା ନାହିଁ। ଆଉ କେତେବେଳେ ଆସିଲେ ବାବାଙ୍କୁ ଆପଣଙ୍କ ସହିତ ଚିହ୍ନା କରିଦେବି ଆଉ ଦର୍ଶନ ମଧ୍ୟ ବାବାଙ୍କର ଦର୍ଶନ ମଧ୍ୟ ଆପଣଙ୍କ ସହ କରାଇଦେବି। ଆମେ ଦୁଇ ଜଣ ଟ୍ରାଭେଲିଂ କରି ବହୁତ ଥକି ଯାଇଥିଲୁ। ଖରା ବି ବହୁତ ହେଉଥିଲା, ଶୋଷ ବି ବହୁତ ଲାଗିଲା। ତ କିଛି ନ ଭାବିକି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲୁ, ଭାଇ ଭଉଣୀ ଅଧା ଅଧା କରିକି ପିଇଲୁ। ପିଇ ସାରିକି ପୁଣି ଆମ ଗାଡ଼ି ଷ୍ଟାର୍ଟ ହେଲା। ଏଠି ସବୁ କିଛି ତତେ ଛୁଇଁବାକୁ ମନା। ଆପଣମାନେ ଏଇ ଯେଉଁ ମାର୍କେଟଟାକୁ ଦେଖୁଛନ୍ତି, ଏଇ ମାର୍କେଟଟା ହେଉଛି ଆମର ଧାମନଗର ଛକ। ତ କେହି କେହି ଲୋକ ଜାଣିପାରନ୍ତି ନାହିଁ, ପ୍ରାୟ ଧାମନଗର ଭାବିକି ଧାମନଗର ଛକରେ ଓହ୍ଲାଇ ପଡ଼ନ୍ତି ସିନା, ହେଲେ ବହୁତ ଅସୁବିଧା ଭୋଗନ୍ତି। ତ ଚାଲନ୍ତୁ ଦେଖିବା। ଛୁଇଁବାକୁ ମନା। ତ ଆମେ ଲଙ୍ଗ୍ ବାଟେ ନ ଆସିକି ଚେଷ୍ଟା କଲୁ ସର୍ଟ ବାଟରେ ଆସିବା ପାଇଁ, କାହିଁକି ନା ବହୁତ ଲେଟ୍ ହେଇଥିଲା ଆଉ ମୋ ସାଙ୍ଗମାନେ ବହୁତ ଜଲ୍ଦି ହୋଲି ଖେଳି ସାରିଥିଲେ। ତ ମୁଁ ଏକଲା ହିଁ ବାକି ଥିଲି, ଯେଉଁଟାକି ସକାଳେ ମୁଁ ହୋଲି ଖେଳି ପାରିନଥିଲି। ତ ସେଇଥିପାଇଁ ଘରକୁ ଆମେ ଜଲ୍ଦି ପହଞ୍ଚି ପାରିଥିଲା। ହେଲେ ଆମେ ଗୋଟେ ସର୍ଟ ବାଟରେ ଆସିଲୁ। ହେଲେ ଏଇଟା ଗୋଟେ ଷ୍ଟାଡ଼ିୟମ୍। ଏଇ ଯେଉଁ ଷ୍ଟାଡ଼ିୟମ୍ଟା ଗଲା, ସେଇଟା ହେଉଛି ଆମର ଧାମନଗର ମିନି ଷ୍ଟାଡ଼ିୟମ୍। ଭରସା ନାହିଁ ଯା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚି ସାରିଲା ପରେ ଆମର ଏଠି ପାର୍ଟି ଆରମ୍ଭ ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟିଲା। ତ ସତରେ ପାର୍ଟିରେ ଜଏନିଂ କଲି ସିନା, ହେଲେ ପାର୍ଟିରେ ହସ ଖୁସି ମଜା ମୋ ପାଇଁ ସବୁ ହିଁ ସରିଯାଇଥିଲା। ତଥାପି ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ପାର୍ଟିଟାକୁ ବହୁତ ଏନ୍ଜୟ କଲି ଆଉ ବହୁତ ଖୁସି ଲାଗିଲା ମୋତେ ଲାଷ୍ଟ ମୋମେଣ୍ଟରେ ଆସିକି ପାର୍ଟିରେ ଜଏନିଂ କରିବାଟା। ତ ଚାଲନ୍ତୁ ଦେଖିବା, ମୁଁ ପାର୍ଟିରେ ଜଏନିଂ ଦେବା ପୂର୍ବରୁ ଆମ ହିରୋଇନ୍ ମାନଙ୍କର ଡ୍ୟାନ୍ସ ଷ୍ଟାର୍ଟ ହୋଇଯାଇଥିଲା। ତ ମୁଁ ଡ୍ୟାନ୍ସ କରିପାରିନଥିଲି, ହେଲେ ସେମାନଙ୍କର ଡ୍ୟାନ୍ସ ଚାଲନ୍ତୁ ଦେଖିବା। ଯେତେ ରଙ୍ଗ ଲଗେଇଲେ ବି ତୋ ରଙ୍ଗ, ତୋ ରଙ୍ଗ, ତୋ ରଙ୍ଗ ଛାଡୁନି। ଓ ଯେତେ ସ୍ୱପ୍ନ ଦେଖିଲେ ବି ତୋ ସ୍ୱପ୍ନ, ତୋ ସ୍ୱପ୍ନ, ତୋ ସ୍ୱପ୍ନ ଭାଙ୍ଗୁନି। ଏପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନଟାକୁ ସବୁବେଳେ ଅନ୍ ରଖିଥାନ୍ତୁ। ହ୍ୟାଲୋ ଗାଇଜ୍, ଆଜିର ଯେଉଁ ଭିଡ଼ିଓଟା ଶେଷ ହୋଇଯାଇଛି। ଦୟା କରିକି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।